21 ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ, 10ମ ସହ ଏସ୍ଓ ଏସ୍ସିଓ ମଧ୍ୟମାର ହେବ ମୂଲ୍ୟାୟନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ଏ ପ୍ରକ୍ରିୟାରେ 10ମ ଶ୍ରେଣୀ ସହିତ ଏସ୍ଓ ଏସ୍ସି ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନରଙ୍କ ସହ 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କୁଟିନାଇଜରଙ୍କୁ ନିୟୋଜିତ କରିଛି ବୋର୍ଡ। ଖାତା ଦେଖା ପରେ ମାର୍କ ଅପଲୋଡ୍ କାର୍ଯ୍ୟକୁ ଅନ୍ଲାଇନ୍ରେ କରାଯିବ। ତେବେ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନର୍ମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ, ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର୍ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଖାତା ଦେଖାରେ ନିୟୋଜିତ ହେବାକୁ ଥିବା ଏକ୍ଜାମିନର୍ମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ପରୀକ୍ଷା ଭଲ ହୋଇଥିବାରୁ ଖାତା ଦେଖା ଭଲରେ ହେବ ଏବଂ ପରୀକ୍ଷା ଫଳ ମଧ୍ୟ ଆଶାନୁରୂପ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଅପରପକ୍ଷରେ ଚଳିତ ବର୍ଷ ଇଂରାଜୀ ଏବଂ ଗଣିତ ବିଷୟରେ ପ୍ରଶ୍ନ ସିଲାବସ୍ ବାହାରୁ ଆସିଥିବାରୁ ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପ୍ରସ୍ତୁତି ଅନୁସାରେ ତ ଭଲ ହୋଇଥିଲା, କିନ୍ତୁ ଖାଲି ମ୍ୟାଥ୍ ସବଜେକ୍ଟଟା ଖରାପ ହୋଇଯାଇଛି, ବହୁତ କଷ୍ଟ ପଡ଼ିଥିଲା, ଆଉ ଟାଇମ୍ ବି ହୋଇନଥିଲା ସବୁ ମ୍ୟାଥ୍ କରିବାକୁ। ଆଉ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭଲରେ ଖାତା ଦେଖା ହେବ। ଅନଲାଇନ୍ ଅପେକ୍ଷା ଅଫ୍ଲାଇନ୍ ଏକ୍ଜାମ୍ ହେଲା, ସେଇଟା ବହୁତ ଭଲ ହୋଇଛି, ଆମ ପ୍ରସ୍ତୁତି ବି ଠିକ୍ ଥିଲା, ବହୁତ ଭଲ ହୋଇଛି ଅଫ୍ଲାଇନ୍ ଏକ୍ଜାମ୍ଟା ହୋଇକି। ପରୀକ୍ଷା ଖାତା ଦେଖା କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ର ସହ ମୂଲ୍ୟାୟନ ବିଭ୍ରାଟ ଦେଖା ଦେଇଥାଏ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।